ସମସ୍ତଙ୍କ ମନରେ ଏ ପ୍ରଶ୍ନ ସବୁବେଳେ ଆସିଥାଏ କି ଯିଏ ଭଲ ବ୍ୟକ୍ତି ତାଙ୍କର ଅଚାନକ ଶୀଘ୍ର ମୃତ୍ୟୁ ହୋଇଥାଏ କାହିଁକି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଏହି କଥାର ରହସ୍ୟ। ତେବେ ଦର୍ଶକ ବନ୍ଧୁ ଯଦି ଆପଣ କୃଷ୍ଣଙ୍କ ଭକ୍ତ ହୋଇଥାନ୍ତି ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ ଏହି କଥାର ପୁରାଣରେ ଲିଖିତ ଅଛି କି ଯିଏ ଭଲ ବ୍ୟକ୍ତି ଅଟନ୍ତି ତାଙ୍କର ପାଇଁ ସ୍ୱର୍ଗରେ ସ୍ଥାନ ଅଛି, ଦେବଭୂମିରେ ସ୍ଥାନ ରହିଛି, ଗୋଲୋକରେ ବି ସ୍ଥାନ ରହିଛି, ଆହୁରି ମଧ୍ୟ ଭଗବାନ ରାମଙ୍କ ଚରଣରେ ମଧ୍ୟ ତାଙ୍କ ପାଇଁ ଜାଗା ରହିଛି, ଏବଂ ଯିଏ ଖରାପ ପ୍ରକୃତିର ଲୋକ ତାଙ୍କ ପାଇଁ କେଉଁଠାରେ ମଧ୍ୟ ଜାଗା ନାହିଁ। ତାଙ୍କୁ ଏହି ମୃତ୍ୟୁ ଲୋକରେ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯିଏ ଖରାପ ହୋଇଥାଏ ତାର ମୃତ୍ୟୁ ହୋଇନଥାଏ, ତା ପାଇଁ ଏଇଠି ସ୍ୱର୍ଗ ଏବଂ ଏଇଠି ନର୍କ। ଯେଉଁମାନେ ଅନ୍ୟମାନଙ୍କୁ ଦୁଃଖ ଦେଇଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ କଷ୍ଟ ଦେଇଥାନ୍ତି, ଏବଂ ଯେଉଁମାନେ ଅନ୍ୟମାନଙ୍କର ହକକୁ ଛଡ଼ାଇ ନେଇଥାନ୍ତି, ଭଗବାନ ସେମାନଙ୍କୁ ତାଙ୍କ ପାଖକୁ ଡାକିନଥାନ୍ତି। ଭଗବାନ କହନ୍ତି ଯେ ତୁମେ ଅନ୍ୟମାନଙ୍କୁ ଯେତେ ଦୁଃଖ ଦେବା କଥା ଦିଅ, ଯେତେ କଷ୍ଟ ଦେବା କଥା ଦିଅ, ଯେତେ ପାରୁଛ ସେତେ ଅନ୍ୟାୟ ଏବଂ ଅତ୍ୟାଚାରରେ ଧନ କମାଇବା କଥା କମାଅ, କିନ୍ତୁ ଗୋଟେ ଦିନ ତୁମକୁ ଏ ସମସ୍ତର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। କର୍ମ ଅନୁସାରେ ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ। ଏବଂ ଯେବେ ଏକ ଖରାପ ଆତ୍ମା ଭଗବାନଙ୍କ ପାଖକୁ ଯାଇଥାଏ, ତାକୁ ଯମଦୂତମାନେ ବହୁ ଯନ୍ତ୍ରଣା ଦେଇ ନେଇଥାନ୍ତି, ତାକୁ ଫୋପାଡ଼ି ଘୋଷାଡ଼ି ଘୋଷାଡ଼ି ନେଇଯାଇଥାନ୍ତି ଏବଂ ଘୋତରଣୀ ନଦୀରେ ପକାଇ ଦେଇଥାନ୍ତି, ଏବଂ ସେଠାରେ ବହୁ ବର୍ଷ ଯାଏ ପଡ଼ି ରହିଥାଏ। ଯଦି ଭଲ ଲୋକଙ୍କ କଥା କହିବା ତ ଭଲ ବ୍ୟକ୍ତିମାନଙ୍କ ପାଇଁ ଏହି ମୃତ୍ୟୁ ଲୋକରେ ମଧ୍ୟ ଜାଗା ଅଛି, ଏବଂ ଭଗବାନଙ୍କ ପାଖରେ ମଧ୍ୟ ଜାଗା ରହିଛି, କିନ୍ତୁ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ସେମାନଙ୍କ ମୃତ୍ୟୁ ଶୀଘ୍ର କାହିଁକି ହୋଇଯାଇଥାଏ, କାରଣ ସେମାନଙ୍କ ଜାଗା ଭଗବାନଙ୍କ ପାଖରେ ମଧ୍ୟ ରହିଛି। ଉଦାହରଣ ସ୍ୱରୂପ ବଜାରରେ ବା ଦୋକାନରେ ତ ବହୁତ ପ୍ରକାର ଖେଳନା ରହିଛି, କିନ୍ତୁ ଯେଉଁ ଖେଳନା ଭଲ ହୋଇଥାଏ ସେହି ଖେଳନା ଉପରେ ସମସ୍ତଙ୍କ ନଜର ରହିଥାଏ, ସେହିପରି ଭଗବାନଙ୍କ ନଜର ମଧ୍ୟ ଭଲ ବ୍ୟକ୍ତିଙ୍କ ଉପରେ ସଦାସର୍ବଦା ରହିଥାଏ। ଯେପରି ଆମେ ସବୁବେଳେ ଭଲ ଖେଳନା ଦେଖି ଶୀଘ୍ର ନେଇ ଆସିଥାଉ, ସେହିପରି ଭଲ ବ୍ୟକ୍ତିମାନଙ୍କୁ ସଦାସର୍ବଦା ଭଗବାନ ତାଙ୍କ ପାଖକୁ ଶୀଘ୍ର ନେଇଯାଇଥାନ୍ତି। ଏହି ମିଛ ସଂସାରରୁ ଭଲ ବ୍ୟକ୍ତିଙ୍କୁ ଭଗବାନ ଶୀଘ୍ର ମୁକ୍ତି ଦେଇଥାନ୍ତି। ରାଧେ ରାଧେ।